ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ଅଜା କେମିତି ଔଷଧ ପକାଉଛି। ଆଜି ବହୁତ ପରିଶ୍ରମ କଲାଣି ସକାଳୁ। ଆଉ ଜଣଙ୍କର ଔଷଧ ପକେଇକି ପୁଣି ମୁଁ ଡାକିଲି, ମନା କରୁଥିଲା। ବାଧ୍ୟ ସ୍ୱରୂପ ପୁଣି କହିଲା, ହଉ ଦେ, ଚାଲେ, ତୋର ନହେଲେ ଟିକେ ପକେଇ ଦିଏ। ସମସ୍ତଙ୍କର କାମ କରିବା ପାଇଁ ସେ ସକାଳୁ ବାହାରି ଆସେ। କ'ଣ ପଖାଳ ଗଣ୍ଡେ ଖାଇକି ସେ କାମକୁ ବାହାରି ଆସେ। ସେ ଚିନ୍ତା କରେ ନାହିଁ ଯେ ହଁ, ମୁଁ କାମକୁ ତ ଯାଉଛି, ଆଉ ମୁଁ କାମରୁ ଆସେ, 2 ପଇସା ଆଣିଲେ ମୋ କୁଟୁମ୍ବ ଚଳିବ। ପରିଶ୍ରମ କରିବା ହେଉଛି ତା'ର ଏକ ଗୋଟେ ପ୍ରତିଦିନର ଅଭ୍ୟାସ। ସେ ପରିଶ୍ରମ ବିନା ପରିଶ୍ରମରେ ସେ ଘରେ ବସିପାରେନି। ଗାଈ ଗୋରୁ ପାଇଁ ଘାସ, ଚାଷ ବିଲରେ ଦିନ ରାତି ମେହନତ, ସେଇ ଭିତରେ ବି ସେ ସମୟ କାଢ଼ିକି କେଉଁଠିକି ଚାଲିଯାଏ ତରକାରୀ ପାଇଁ, ମାଛ 2ଟା ପାଇଁ। ମାଛଟା ତାକୁ ଭାରି ଭଲ ଲାଗେ। ସବୁବେଳେ ମୁଁ ପଚାରେ, ଅଜା, କ'ଣ ମାଛ ଧରି ଯାଇଛୁ ନା ଆଜି? ହଁ ବେ, ହଁ, ଏଇ ଯାଇଥିନି, 2ଟା ପଇଲା। ଆଉ ସେଇ ମାଛ ତରକାରୀ ଖାଇ ସେ ମନ ଆନନ୍ଦରେ ପୁଣି ସକାଳୁ ଉଠି ବାହାରି ପଡ଼େ ସେଇ ତା'ର କର୍ମକ୍ଷେତ୍ର କ୍ଷେତିକି। କାହାର ଔଷଧ ପକା ତ କାହାର ସାର ପକା, କାହାର ମାଟି ହଣା ତ କାହାର ଗଛ କଟା, ଏଇସବୁ କାମ କରି ସେ ତା'ର ଗୁଜୁରାଣ ମେଣ୍ଟାଏ। ଆଉ ଦେଖନ୍ତୁ ଆମର ଧାନ କେମିତି ହେଇଛି। ଧାନ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ସବୁ ଧାନ ଦେଖନ୍ତୁ କେମିତି ହେଇଛି। ଧାନ ଏ ବର୍ଷ ବହୁତ ଭଲ ହେଇଛି, ସମସ୍ତଙ୍କର ଭଲ ହେଇଛି। ଆମ ଗାଁରେ ଧାନ ଚାଷଟା ବହୁତ, ସମସ୍ତେ ଧାନ ଚାଷ ହିଁ କରିଥାନ୍ତି। ଅନ୍ୟ ଫସଲ କରୁଥିଲେ, କିନ୍ତୁ ଏବେ ଆଉ ଅନ୍ୟ ଫସଲରେ ଏତେ ମନ ଦେଉନାହାନ୍ତି। ସମସ୍ତେ ଚାଷବାସ ଛାଡ଼ି ବିଦେଶ ବାଟ, ଅନ୍ୟ ଉପାୟରେ ପଇସା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। କ'ଣ କରିବା, ପୁଣି ବର୍ଷା ଆସିଲାଣି, ଆମର ଔଷଧ ପଡ଼ୁଛି। ଭାଇ, କ'ଣ କରିବା? ଔଷଧ ତ ପକାଇ ଦେଲେଣି, ବର୍ଷା ଆସିଲାଣି। ଏବେ ମୁଁ ଭିଡ଼ିଓ କରିବା ବନ୍ଦ କରିବା, ନହେଲେ ମୋବାଇଲ ଓଦା ହେଇଯିବ। ରଖୁଛି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।